ନମସ୍କାର, ରାମ ରାମ। ଆଜିର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ସକାଳୁ ଜିମ୍ ଯାଇକି ଆସିଯାଇଥିଲି ଆଉ ପୂଜା ବି ସାରି ଦେଇଥିଲି। ପୂଜା ସରିଲା ଭିତରେ ରୁଦ୍ରାଂଶ ଉଠି ଯାଇଥିଲା। ନମସ୍ତେ। ତାପରେ ବ୍ରେକଫାଷ୍ଟ କରିକି ରୁଦ୍ରାଂଶକୁ ଗାଧେଇକି ରେଡି କରିଦେଇଥିଲି ଆଉ ଗାଧେଇକି ସେ ତା କାମରେ ଲାଗିଯାଇଥିଲା। ତାର ମର୍ଣ୍ଣିଂ ରୁଟିନର ଗୋଟେ ସେପାରେଟ ଭିଡ଼ିଓ ଆଣିବି ଆଉ କେତେବେଳେ। ସେ ମତେ ଠାକୁରଙ୍କ ପାଖରେ ଏ ବହିଟା ପଢିବାରେ ଦେଖିଛି। ସେ ପାଇଁ ତାର ଜିଦ୍ଦି, ମୁଁ ବି ସେ ବହିଟା ପଢିବି। ଆଉ ଛୋଟ ଛୁଆ ସବୁ ଜିନିଷ ଏତେ ନୋଟିସ୍ କରନ୍ତି ନା, କୁହନ୍ତୁନି। ସେ ବହିକି ମୁଣ୍ଡିଆ ମାରିକି ରଖିବାର ଦେଖିଛି ବୋଲି ସେ ବି ସେଇ ଜିନିଷ କରୁଛି। ଭଗବାନ ତାକୁ ଭଲ ବୁଦ୍ଧି ଦିଅନ୍ତୁ। ତା ମନରେ ଭକ୍ତି, ବଡ଼ଙ୍କ ପ୍ରତି ସମ୍ମାନ ଆଉ ସମସ୍ତଙ୍କ ପ୍ରତି ଭଲ ପାଇବା ତା ବୟସ ସହ ଆହୁରି ବଢୁଥାଉ। ତାପରେ ଲଞ୍ଚ ପ୍ରିପେୟାର କରିଦେଲି। ମୋର ଆଜି ପଖାଳକୁ ଛତୁ ବେସର, ଆଉ ଇଏ ଏତେ ପଖାଳ ପ୍ରିୟ ନୁହେଁ ବୋଲି ତାଙ୍କର ଭାତ, ଡାଲି, ଭଜା କରିଦେଇଥିଲି। ଛତୁ ମୋର ଭାରି ପ୍ରିୟ। ରୁଦ୍ରାଂଶର ବାପା ଛତୁ ଜମାରୁ ଭଲ ପାଆନ୍ତିନି। ସେ ପାଇଁ କେତେବେଳେ କେମିତି କରିଦିଏ। ଏକୁଟିଆ ମୋ ପାଇଁ କ'ଣ କରିବି? ତାପରେ ସନ୍ଧ୍ୟାବେଳେ ୟାଙ୍କୁ ଟିକେ ଇଚ୍ଛା ହେଇଗଲା ଦୋସା ଖାଇବା ପାଇଁ, ସେଥିପାଇଁ ସିଏ ଅର୍ଡ଼ର କରିଦେଇଥିଲେ। ତାପରେ ରୁଦ୍ରାଂଶକୁ ଟିକେ ତଳକୁ ନେଇକି ଯାଇଥିଲୁ ବୁଲେଇବାକୁ। ତାପରେ ମାସେ ଭଳିଆ ହେଇଯିବ ଥିଲା, ମୁଁ ଲହୁଣୀ ଗୁଡ଼ା ବାହାର କରିକି ରଖିଥିଲି ଆଉ ଘିଅ କରିବି କରିବି କରିନଥିଲି। ଭାବିଥିଲି ହଁ, ପୁରା ଫୁଲ୍ ହେଇଯାଉ, କରିବି। ତ ମାସେର ଲହୁଣୀରେ ବାହାର କରୁଛି ଆଜି ଘିଅ। ପ୍ରଥମେ ତ ଲହୁଣୀକୁ କିଛି ସମୟ ବାହାର କରିଦିଏ ଫ୍ରିଜରରୁ। ରଖି ସାରିଲା ପରେ ସେ ଟିକେ ନରମ ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଭଲରେ ଏମିତି ତାର ଲହୁଣୀ ବାହାର କରିଦିଏ। ତାପରେ ଲହୁଣୀରୁ ବହୁତ ଇଜି ପ୍ରୋସେସ୍। ମୋତେ ଏଗୁଡ଼ା କିଛି ଜଣା ନଥିଲା, ଶିଖିଲି ସବୁ ଧୀରେ ଧୀରେ। ତାପରେ ଲହୁଣୀକୁ ଗରମ କରିକି ଧୀରେ ଧୀରେ ଲହୁଣୀରୁ ଘିଅ। ଘିଅ ମୁଁ ରୁଦ୍ରାଂଶ ପାଇଁ ହିଁ କରେ। ତାକୁ ମୁଁ ବାହାର ଘିଅ ଦେଇନି ଏଯାଏ। ତା ପାଇଁ ଘରେ ତିଆରି କରିକି ହିଁ ତାକୁ ଦିଏ। ଏତିକି ହିଁ ହେଲା ଆଜି ମୋର ଘିଅ। ଏତିକି କାଫି ହେଇଯିବ, 15-20 ଦିନ, ମାସେ ଭଳିଆ ପଳେଇବ। ଆଉ ଏତିକି ଥିଲା ଆଜିର ମୋର।